ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ଆଜି ଆମର ଦେଖନ୍ତୁ ଖରାବେଳ ଖାଇବା ଡାଲି ଭାତ, ଇଏ ଲାପସି ମାନେ ଏଇ ଗୋଟେ ଏମିତି ଜିନିଷ ଏଇଠି ଗୁଜୁରାଟରେ କୁହନ୍ତି, ମାନେ ଯାହାକୁ ଲାପସି ଆସେନି ତାକୁ ବୋହୂ କରନ୍ତିନି। ମାନେ ଆଗେ, ଏବେ ନୁହଁ, ଏବେ ତ ସବୁ କିଛି ମଡ଼ର୍ଣ୍ଣ ହେଇଗଲାଣି। ଯେହେତୁ ଏଇ ଜିନିଷଟା ଆସିଲେ ହିଁ ତାକୁ ସମ୍ପୂର୍ଣ୍ଣ ଭାବେ ବୋହୂ ବୋଲି ଜାଣନ୍ତି। ଏଇଟା ଆସିବା ଦରକାର, ତା ସାଙ୍ଗରେ ଡାଲି ତ ବହୁତ ବଢ଼ିଆ ଲାଗୁଛି। ଲାପସି ସାଙ୍ଗରେ ଡାଲି, ଆଉ ଏଇଠି ଆମର ଡାଲି ଭାତ, ଟମାଟୋ ମଥା ହେଇଛି, ଚକଟା ହେଇଛି, ମାନେ ସେଇଟା, ଆଉ କୋବି ଆଳୁ ତରକାରୀ। ତ ଚାଲନ୍ତୁ ସାଙ୍ଗମାନେ ଖାଇଦେବା ଲାପସି ଡାଲି ଭାତ ସବୁକିଛି। ଏଇଠି ଆମ ଭାଇ ଦେଖନ୍ତୁ, ସେ ତରକାରୀ ଖାଇବେନି ତ ସେ ତାଙ୍କର ଡାଲି ଭାତ ଆଉ ମରିଚ ନେଇକି, ମାନେ ଶୁଖିଲା ମରିଚକୁ ଭାଜି ଦେଇଛୁ, ତ ତା ସାଙ୍ଗରେ ସେ ଖାଇଦେବେ ଡାଲି ଭାତ। ତ ସାଙ୍ଗମାନେ ଆସନ୍ତୁ ଖାଇଦେବା। ଆଉ ଲାପସିଟା ନିଶ୍ଚୟ ଆପଣମାନେ ଟ୍ରାଏ କରିବେ ସର୍ଚ୍ଚ ମାରିକି, ଯେହେତୁ ମୁଁ ତ ରେସିପି ଛାଡ଼ି ପାରିଲେନି। ଆଉ ଖାଇ ପିଇକି ଏବେ ଆମେ ସନ୍ଧ୍ୟାବେଳେ ଆସିଛୁ କାହା ଘରକୁ, ଆପଣମାନେ ଗେସ୍ କରନ୍ତୁ, ଦେଖିଲେ ଜାଣିପାରିବେ। ତ ପିଲାମାନେ ଆସିକି ଏଠିକି ବସି ପଡ଼ୁଛନ୍ତି, ତା ଝିଅ ଲୁଚୁଛି। ଦେଖନ୍ତୁ ପୁଅ, ସିଏ ମୋ ପୁଅକୁ ଧରିଛି ବାବୁ। ମାନେ ଆମ ଘରକୁ ଯେଉଁ ଆସିଲେ, ଆପଣମାନେ ତ ନିଶ୍ଚୟ ଗଲା ବ୍ଲଗ୍ରେ ଦେଖିଥିବେ, ଦିଦିର କକାର ପୁଅ ଆଉ ଝିଅ। ସେ ଯେହେତୁ ତା ଦିଦି ଘରକୁ ଏବେ ଆସିଛି, ତ ଆସୁ ଆସୁ ଦିଦି ଏଠି ବସିକି ପିଆଜ କାଟୁଛି। ଆଉ ସିଏ ଆମର ଆଜି କ'ଣ ବନାଉଛି, ରଗଡ଼ା ପେଟିସ୍। ତ ରଗଡ଼ା ପେଟିସ୍ ପାଇଁ ଦେଖନ୍ତୁ ସେ ତାର ମସଲା ଫସଲା ସବୁ ରେଡ଼ି କରିକି ରଖିଛି। ଏଇଠି ରଗଡ଼ା କରିସାରିଲାଣି, ମାନେ ଶୁଖିଲା ବଟାଣା ଶୁଖିଲା ଚଣା ନୁହଁ, କଞ୍ଚା ଚଣାର ବଟାଣା। ଏଇଠି ତାର ତେନ୍ତୁଳି ପାଣି, ଏଇଠି ସେଉ, ଆଉ ଏଇଠି ଦିଦି ଦେଖନ୍ତୁ ଆହୁରି ଗୋଟେରେ ବି, ମାନେ ବହୁତ ଲୋକଙ୍କୁ ସେ ଡାକିଛି। ତ ଆଉ ଏଠି ଦେଖନ୍ତୁ ମୋ ପୁଅ ତା ମଉସା ପାଖରେ କେମିତି ବହୁତ ଭଲରେ ବସି ପଡ଼ିଛି, ଚୁପଦାର ହେଇକି ଚୁପଚାପ ସେ ତାର ଖେଳୁଛି। ଦେଖନ୍ତୁ ତା ଘର ଦ୍ୱାର ମୁଁ ଆପଣଙ୍କୁ ଦେଖାଉଛି, ତା ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ସେ ସଜେଇକି ରଖିଛି ମନ୍ଦିର। ଆମର ଯେ ସ୍ୱାମୀନାରାୟଣ ଭଗବାନ କୁହନ୍ତି ଏଇଠି। ନୂଆ ନୂଆ ସବୁ ଆପଣଙ୍କୁ ଦେଖିବାକୁ ମିଳିବ, ଦେଖି ଚାଲନ୍ତୁ। ଦେଖନ୍ତୁ ତାର ଡିଜାଇନ୍ କେମିତି। ସେ ଦିଦି କାଟୁଥିଲା ଛୋଟ ଛୋଟ ସାଇଜ୍ରେ, ସେ କାଟିଲାନି ବୋଲି ପୁଅ ଏଇଥିରେ ଏକ୍ସପର୍ଟ, କହିଲା ଦେ ଦିଦି ମୁଁ କାଟିଦେବି ପିଆଜ। ତ ସେ ପିଆଜ କାଟିଲା। ଆମର ଏଠି ଦେଖନ୍ତୁ ହେଇସାରିଲାଣି ସବୁ, ଆଉ ଏଇଠି ଖାଇବାକୁ ବସି ପଡ଼ିଲେଣି ପିଲାମାନେ। ଆଉ ସବୁ ସଡ଼ୁ ହିଁ କୁହନ୍ତି ନା, ଏଇଠି ସାଡ଼ୁ କୁହନ୍ତି। ତ ସଡ଼ୁ ସବୁ ବସି ପଡ଼ିଲେଣି ଖାଇବାକୁ ପିଲାମାନେ। ତାଙ୍କମାନଙ୍କୁ ଖାଇବାକୁ ବସେଇ ଦେଲୁ, ତାପରେ ହିଁ ଆମେ ବସିବୁ। ତ ଏକାଥରେ ଯେହେତୁ ଜାଗା ହେବନି, ନହେଲେ ଏକା ସାଙ୍ଗରେ ବସିଥାନ୍ତୁ। ତ ଏଇଠି ପଚାରୁଛି ଆଉ କ'ଣ ଦରକାର କି ବୋଲି। ଏଇଠି ଦେଖନ୍ତୁ ଦିଦି, ମାନେ ଦିଦିର, ମୋ ଯାଆର ବଡ଼ ଦିଦି, ମାନେ ମୋ ମାଉସୀ ଝିଅ ବି। ଏଇଠି ଆମେ ଏତେ ଜଣ ଅଛୁ। ତ ଦେଖନ୍ତୁ ଏଠି ଗପସପ ବହୁତ ଦିନ ପରେ ଦେଖିଲେ ବହୁତ ମଜା ଆସେ। ଗପସପ ହଉ, ବଢ଼ିଆ ଲାଗେ ରାନ୍ଧି। ମୋ ପୁଅ ଦେଖନ୍ତୁ ସବୁ ଖାଲି ନେଇଯିବି ଧରିଦେବି ବୋଲି ହେଉଛି। ତ ଏଇଠି ଦେଖନ୍ତୁ ଏଇଠି ପେଟିସ୍ ଆମର ଚାଲିଛି, ରଗଡ଼ା ପେଟିସ୍ ବୋଲି କୁହନ୍ତି। ଆକୁ ପେଟିସ୍, ତାକୁ ରଗଡ଼ା। ଦେଖନ୍ତୁ କେମିତି ଜୀବ ଦେଖାଉଛି। ମୋ ପୁଅ ଏଇଠି ନୂଆ ନୂଆ ଘର ଦେଖିକି ସିଏ ମାନେ ପୁରା ଚାରିଆଡ଼େ ଖାଲି ଅନଉଛି। ଯେହେତୁ ସିଏ ଛୋଟବେଳେ ତ କିଛି ଜାଣୁନଥିଲା, ଏବେ ସବୁ ଜାଣିଲାନି। ସେ ଚାରିଆଡ଼େ ଖାଲି ଅନେଇ ଦେଖୁଛି କ'ଣ ଲାଇଟ୍ ଜଳୁଛି, କ'ଣ ନୂଆ ଲାଗୁଛି। ତ ସେଥିପାଇଁ ସେ ଚାରିଆଡ଼େ ଅନେଇକି ରହିଛି। ଆଉ ଏଇଠି ଆମେ, ସେମାନେ ଖାଇସାରିଲା ପରେ ଏବେ ଆମେ ବି ଖାଇବାକୁ ବସି ପଡ଼ୁଛୁ। ସେମାନେ ତଳକୁ ଗାର୍ଡ଼େନରେ ଖେଳଉଛନ୍ତି ପିଲାମାନଙ୍କୁ ନେଇକି ସବୁ, ଆଉ ଆମେ ଏଇଠି ବସି ପଡ଼ିଲୁ। ଭଉଣୀ ସାଡ଼ୁ ପଳେଇଲେ ଖାଇକି, ଭଉଣୀ